ପାକିସ୍ତାନ ଏକ ବର୍ଷ ମଧ୍ୟରେ ସାଉଦି ଆରବକୁ ଫେରାଇବ ନେଇଥିବା ଋଣ ଚିନ୍ତାରେ ଇମ୍ରାନ ଖାନ ସରକାର ପାକିସ୍ତାନରେ ପରିବର୍ତ୍ତନ ଆଣିବାରେ ବିଫଳ ବୋଲି ସ୍ୱୀକାର କଲେ ଇମ୍ରାନ ପାକିସ୍ତାନ ଲଗାତାର ଆର୍ଥିକ ସଙ୍କଟର ସାମ୍ନା କରୁଛି ଯେକୌଣସି ଉପାୟରେ ବିଦେଶରୁ କିଛି ଋଣ ଆଣି ମାସେ ଦୁଇ ମାସ ଚଳୁଛି ତାପରେ ପୁଣି ଥରେ ସେହି ସମାନ ସମସ୍ୟା ଆସୁଛି ତେଣୁ ସବୁବେଳେ ପାକିସ୍ତାନ ସରକାରଙ୍କୁ ଭିକ୍ଷା ଥାଳ ଧରି ବିଭିନ୍ନ ଦେଶ କିମ୍ବା IMF ଭଳି କୌଣସି ଆନ୍ତର୍ଜାତିକ ଆର୍ଥିକ ସଙ୍ଗଠନ ନିକଟକୁ ଯିବାକୁ ପଡ଼ୁଛି ତେବେ ପାକିସ୍ତାନର ଚିନ୍ତା ଏବେ ବଢ଼ାଇ ଦେଇଛି ସାଉଦି ଆରବ ସାଉଦି ଆରବ ପାକିସ୍ତାନ ସରକାରକୁ କହିଛି ଯେ ସେ ଦେଇଥିବା ଋଣକୁ ଆସନ୍ତା ବର୍ଷ ମଧ୍ୟରେ ସୁଧମୂଳ କରି ପରିଶୋଧ କର ପାକିସ୍ତାନର ଅର୍ଥମନ୍ତ୍ରୀ ଶୌକତ ତରିନ୍ ପାକିସ୍ତାନ ସିନେଟରେ ଏହି ସୂଚନା ଦେଇଛନ୍ତି ସାଉଦି ଆରବ ପକ୍ଷରୁ ଟଙ୍କା ପରିଶୋଧ ପାଇଁ କୁହାଯିବାକୁ ନେଇ ପାକିସ୍ତାନର ଇମ୍ରାନ ସରକାର ଚିନ୍ତାରେ ଅଛନ୍ତି ପାକିସ୍ତାନ ସାଉଦି ଆରବଠାରୁ ନେଇଥିବା ଋଣର ମାତ୍ରା କିଛି କମ୍ ନୁହେଁ ଏହି ଋଣର ପରିମାଣ ହେଲା 22,000 କୋଟି ଟଙ୍କା ଯେଉଁ ଦେଶ ପାଖରେ ନିଜେ ଚଳିବାକୁ ଅର୍ଥ ନାହିଁ ସେ କିପରି ଭାବରେ ଏତେ ପରିମାଣ ଅର୍ଥ ପରିଶୋଧ କରିବ ଓ ତା ମଧ୍ୟରେ ଏକ ବର୍ଷ ମଧ୍ୟରେ ତାହା ହିଁ ପାକିସ୍ତାନ ପାଇଁ ଚିନ୍ତାର ବିଷୟ ଅନ୍ୟପକ୍ଷରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନରେ ପରିବର୍ତ୍ତନ ଆଣିବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ ମାତ୍ର ସେ ଏଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ପାକିସ୍ତାନ ବ୍ୟବସ୍ଥାରେ ଥିବା ଗଡ଼ବଡ଼ କାରଣରୁ ସେ ବିଫଳ ହୋଇଛନ୍ତି ସେ କହିଛନ୍ତି ଯେ କ୍ଷମତାରେ ଆସିବା ପରେ ବୈପ୍ଳବିକ ପଦକ୍ଷେପ ମାଧ୍ୟମରେ ପାକିସ୍ତାନରେ ପରିବର୍ତ୍ତନ ଆଣିବାକୁ ଚାହିଁଥିଲେ ସେ ପାକିସ୍ତାନକୁ ଆର୍ଥିକ ରୂପେ ଶକ୍ତିଶାଳୀ କରିବାକୁ ଚେଷ୍ଟା କରିଥିଲେ ହେଲେ ଏହା ସମ୍ଭବ ହୋଇପାରିନଥିଲା ତେଣୁ ଏଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି ଇମ୍ରାନ ଆହୁରି କହିଛନ୍ତି ଯେ ଆମେରିକା ସବୁବେଳେ ତା'ର ସ୍ୱାର୍ଥ ସାଧନ ପାଇଁ ପାକିସ୍ତାନକୁ ବ୍ୟବହାର କରିଛି ଆମେରିକାକୁ ଯେତେବେଳେ ପାକିସ୍ତାନର ଆବଶ୍ୟକତା ଥିଲା ସେତେବେଳେ ସେ ଆମକୁ ବ୍ୟବହାର କଲା ଓ ଉଦ୍ଦେଶ୍ୟ ପୂରା ହେଲା ପରେ ସମ୍ପର୍କ ଛିନ୍ନ କରିଦେଲା ଓ ପାକିସ୍ତାନ ଉପରେ କଟକଣା ଲଗାଇଦେଲା ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍